ଜୟପୁର ରାଜନର ଗୁଳିକାଣ୍ଡର ମୁଖ୍ୟ ଆସାମୀ ବିକାଶକୁ ଗିରଫ କରିଛି ପୋଲିସ। ଟାଉନ ଥାନା ପୋଲିସ କୋଲକାତାରୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ରିମାଣ୍ଡରେ ନେଇଛି। ଗତ 25 ସେପ୍ଟେମ୍ବରରେ ବିକାଶ ପାତ୍ର ଓ ତାଙ୍କ ସହଯୋଗୀ ଜୟପୁର ରାଜନର ଛକରେ ବାପା ପୁଅଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ଅଳ୍ପକେ ବର୍ତ୍ତି ଯାଇଥିଲେ ସନ୍ତୋଷ ଓ ତାଙ୍କ ବାପା ନରେନ୍ଦ୍ର ଗୁରୁତର ହୋଇଥିଲେ। ଏ ମାମଲାରେ ପୂର୍ବରୁ ପୋଲିସ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆକ୍ରମଣ ଘଟଣା ପରେ ବିକାଶକୁ ଜୟପୁର ବିଜୁ ଯୁବ ଜନତା ଦଳର ସଭାପତି ପଦରୁ ହଟାଇ ଦିଆଯାଇଛି। ପୂର୍ବ ଶତ୍ରୁତା ମଦ ବ୍ୟବସାୟକୁ ନେଇ ପ୍ରଥମେ ବିକାଶକୁ ଆକ୍ରମଣ କରିଥିଲା ସନ୍ତୋଷ ନାୟକଙ୍କ ଗୋଷ୍ଠୀ। ଉଭୟ ସନ୍ତୋଷ ଓ ବିକାଶ ବିରୁଦ୍ଧରେ ମାମଲା ରୁଜୁ କରି ଜାମିନରେ ଥାନାରୁ ଛାଡ଼ିଥିଲା ପୋଲିସ। ଏହା ପରଦିନ ଯୋଜନାବଦ୍ଧ ଭାବରେ ବିକାଶ, ସନ୍ତୋଷ ଓ ତାଙ୍କ ବାପାଙ୍କ ଉପରକୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲା। ରାଜନଗର ଛକ ପାଖରେ ଏ ଯେଉଁ ସନ୍ତୋଷ ନାୟକ ଆଉ ତାର ବାପା ନରେନ୍ଦ୍ର ନାୟକକୁ ଆତଙ୍କିତ ଆକ୍ରମଣ କରିଥିଲେ, ଯେଉଁଥିରେ କି ବିକାଶ ପାତ୍ର ସନ୍ତୋଷ ନାୟକକୁ ଫାୟାର କରିଥିଲା, ଯେଉଁଟାକି ତାର ପଛପଟେ ବାଜିଥିଲା। ଆଉ ଫାୟାର କଲା ପରେ ସେମାନେ ସ୍ପଟରୁ ସେମାନେ 4 ଜଣ ଯାକ ବାଇକ୍ରେ ପଳାଇଥିଲେ। ଇନଫର୍ମେସନ୍ ଅନୁସାରେ ଆମେ ତାକୁ ୱେଷ୍ଟ ବେଙ୍ଗଲ ହାତିଆରା ଏରିଆରୁ ତାକୁ ଆମେ ଆପ୍ରେହେଣ୍ଡ କରିଥିଲୁ। ଆପ୍ରେହେଣ୍ଡ କରିକି ଆଜି ତାକୁ ଆମେ କାଲି ତାକୁ ଇଣ୍ଟ୍ରୋଗେସନ୍ କଲା। ବିକାଶ ପାତ୍ର ତାର ସହଯୋଗୀ ମାନେ ଯେଉଁ ରାଜନଗର ଛକ ପାଖରେ ଏ ଯେଉଁ ସନ୍ତୋଷ ନାୟକ ଆଉ ତାର ବାପା ନରେନ୍ଦ୍ର ନାୟକକୁ ଆତଙ୍କିତ ଆକ୍ରମଣ କରିଥିଲେ, ଯେଉଁଥିରେ କି ବିକାଶ ପାତ୍ର ସନ୍ତୋଷ ନାୟକକୁ ଫାୟାର କରିଥିଲା, ଯେଉଁଟାକି ତାର ପଛପଟେ ବାଜିଥିଲା। ଆଉ କାଳୀପୂଜା ପାଇଁ ଭଦ୍ରକ ସହର ଉତ୍ସବ ମୁଖର। ମା ଭଦ୍ରକାଳୀଙ୍କ ପୀଠ ସହ ବିଭିନ୍ନ ପୂଜା ମଣ୍ଡପରେ ଆଜି ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ମାଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି ଦୀପଜାଳି ପରିବାରର ଶୁଭମନ ଆସିଛନ୍ତି ଭକ୍ତ। ସେପଟେ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମା ଭଦ୍ରକାଳୀ। ଭଦ୍ରକ ଓ ଚରମ୍ପାର 9ଟି ପୂଜା ମଣ୍ଡପରେ ସ୍ୱତନ୍ତ୍ର ରୀତିନୀତିରେ ପୂଜା ଚାଲିଛି। ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ପୂଜା ଆୟୋଜକଙ୍କ ପକ୍ଷରୁ ରୁଚିପୂର୍ଣ୍ଣ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଆକର୍ଷଣୀୟ ତୋରଣ, ଆଲୋକମାଳ ଓ ବିକଳ ବାରୁଆଳି ନିର୍ମାଣ କରି ଦର୍ଶକଙ୍କୁ ମଧ୍ୟ ଆକୃଷ୍ଟ କରିଛନ୍ତି ପୂଜା ଆୟୋଜକ। ସେହିପରି ବିଭିନ୍ନ ପୂଜା ମଣ୍ଡପରେ ମୀନା ବଜାରର ଆଶର ଜମିଛି। ଘରକରଣା ଜିନିଷ ଘରକୁ ନେବା ପାଇଁ ମୀନା ବଜାରରେ ଜମୁଛି ଗ୍ରାହକଙ୍କ ଭିଡ଼। ଧରାବତରଣ କରିଛନ୍ତି ଶକ୍ତିମୟୀ ମା କାଳୀ। ହୋମଯଜ୍ଞ ଆହୁତି ଦେବା ସହିତ ମନ୍ତ୍ରତନ୍ତ୍ରରେ ଫାଟି ପଡ଼ୁଛି ବିଭିନ୍ନ ପୂଜା ମଣ୍ଡପ। ବୌଦ୍ଧ ସହର ସମେତ ହରଭଙ୍ଗା ବ୍ଲକ ତିକିରାପଡ଼ା ଜୟ ଦୁର୍ଗା କ୍ଲବ ପକ୍ଷରୁ ଧୁମ୍ଧାମ୍ରେ ପାଳିତ ହୋଇଛି କାଳୀପୂଜା। ଭକ୍ତମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ କରାଯାଇଛି। ରାତ୍ରିରେ ସାଂସ୍କୃତିକ କାର୍ଯ୍ୟକ୍ରମ ପୂଜା କମିଟି ପକ୍ଷରୁ ଆୟୋଜନ କରାଯାଇଛି। ଆଖପାଖ ଅଞ୍ଚଳରୁ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ରାୟଗଡ଼ାରେ ବେଶ ଜାକଜମକରେ ଚାଲିଛି ମା କାଳୀଙ୍କର ପୂଜାର୍ଚ୍ଚନା। ଗତ 37 ବର୍ଷ ଧରି ଫ୍ରେଣ୍ଡସ ୟୁଥ ଆସୋସିଏସନ୍ ପକ୍ଷରୁ କାଳୀପୂଜା ପାଳନ କରାଯାଇଆସୁଛି। 11 ଦିନ ଧରି କାଳୀପୂଜା ସହ 10 ମହାବିଦ୍ୟା ପାଳନ କରାଯାଉଛି। ଶେଷ ଦିନରେ କୁମାରୀ ପୂଜା ପରେ ମାଙ୍କର ବିସର୍ଜନ କରାଯିବ। ଦୀର୍ଘ 10 ଦିନ ଧରି 10 ମହାବିଦ୍ୟା ପୂଜା ସୁଚାରୁ ରୂପେ ହେଉଅଛି। 11 ଦିନ କୁମାରୀ ପୂଜନ ହୋଇ ରାତ୍ରରେ ପୂର୍ଣ୍ଣାହୁତି ଦ୍ୱାଦଶ ଦିବସ ଦିନ ବିସର୍ଜନ ହେଉଅଛି। ଏହି ପୂଜା ସାରା ଓଡ଼ିଶାରେ କେଉଁଠାରେ ହେଉନାହିଁ, କେବଳ ରାୟଗଡ଼ା ଜିଲ୍ଲାରେ ହେଉଅଛି। ଦୀର୍ଘ 37 ବର୍ଷ ହେଲା ଏହି ପୂଜା ଚାଲି ଆସିଅଛି। ଅବୈଧ ସମ୍ପର୍କର କରୁଣ ପରିଣତି, ଘରକୁ ଡକାଇ ମଦ ପିଆଇ ଯୁବକଙ୍କର ଗୁପ୍ତାଙ୍ଗ କାଟିଲେ ପ୍ରେମିକା। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ନୂଆ ଗାଁରେ। ଅଭିଯୋଗ ଅନୁଯାୟୀ ପଣ୍ଡାପଡ଼ା ଥାନା ଜାରବଡ଼ା ଗାଁର ରାଜେନ୍ଦ୍ର ନାୟକ ଗତ କିଛି ମାସ ଧରି ଚେନ୍ନାଇର ଏକ କମ୍ପାନୀରେ କାମ କରୁଥିଲେ। ନୂଆ ଗାଁର ଜଣେ ବିବାହିତା ମହିଳାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିଲା। ମହିଳା ଜଣକ ତାଙ୍କୁ ଘରକୁ ଡକାଇଥିଲେ। ଗତ ରାତିରେ ସେ ଚେନ୍ନାଇରୁ ଆସି ନୂଆ ଗାଁରେ ମହିଳାଙ୍କ ଘରେ ପହଞ୍ଚିଥିଲେ। ସେଠାରେ ମହିଳା ଓ ତାଙ୍କ ସ୍ୱାମୀ ତାଙ୍କୁ ମଦ ପିଆଇଥିଲେ। ପରେ ଶୋଇବା ସମୟରେ ମହିଳା ଜଣକ ଏକ ବ୍ଲେଡ୍ରେ ରାଜେନ୍ଦ୍ରଙ୍କ ଲିଙ୍ଗ କାଟିଦେଇଥିବା ଅଭିଯୋଗ କରିଛନ୍ତି ରାଜେନ୍ଦ୍ର। ଗୁରୁତର ଅବସ୍ଥାରେ ରାଜେନ୍ଦ୍ରଙ୍କୁ ପ୍ରଥମେ ହରିଚନ୍ଦନପୁର ଡାକ୍ତରଖାନା ଓ ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମଦ ପିଇଦେଲେ ତେ ଝିଅଟା ପିଇଲା, ମଦ ପିଇଦେଲେ ମୁଁ ଖୁସିରେ ଟିକେ ପିଇଦେଲି। ପିଇ ସାରିଲା ପରେ ମୋତେ ନିଶା ଯେତେବେଳେ ହେଇଗଲା, ମୁଁ ଆଉ କିଛି ଚାଲିବା ଅବସ୍ଥାରେ ଯେତେବେଳେ ନଥିଲି, ସେତେବେଳେ ଧରିକି ସେ ବ୍ଲେଡ଼୍ରେ ଏମିତି କାଟିଦେଲେ। ଏକା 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 ବୋଲି ମୁଁ ଜାଣିଛି, କିନ୍ତୁ 2 ଜଣ କି ଆଉ କିଏ ସେଇଟା ମୁଁ କହିପାରେନି, ପୁରା ଅଚେତ ହେଇଗଲି। କେଉଁଠି ସେ ଯେଉଁ ଜାଗାକୁ ଯାଇଥିଲା ସେ ତ ନିଜେ କହିଛି, ଆମେ ତ ଜାଣିନେ। ତାପରେ ସେଠୁ ଯେଉଁ ଫାୟାର ଷ୍ଟେସନ ବାଲା ନେଇକି ଗଲେ ଇଏ ହରିଚନ୍ଦନପୁର ଆପଣଙ୍କର ମେଡ଼ିକାଲକୁ, ମେଡ଼ିକାଲରେ ସେଠି ଆଡ଼ମିସନ୍ କଲେ। କଲା ପରେ ସେଠୁ ଫୋନ ଯେତେବେଳେ କଲେ ମୁଁ ତାଙ୍କ ଘରକୁ ଫୋନ କଲି, ତାପରେ ତାଙ୍କ ଘର ଲୋକ ଆଉ ମୁଁ ମିଶିକି ସମସ୍ତେ ମିଶିକି ଯାଇକି ତାଙ୍କୁ କେନ୍ଦୁଝର ମେଡ଼ିକାଲ ନେଇକି ଆସି। ଯାଜପୁର ଟାଉନ ଥାନା ତାରା ମଦନ ଖାନ ସାହିରେ ଅଗ୍ନିକାଣ୍ଡ। ଗତକାଲି ରାତିରେ ବାଣର ନିଆଁ ଉଡ଼ି ଶେଖ ଫଜିଲେ ହକ୍ ନାମକ ବ୍ୟକ୍ତିଙ୍କ ଚାଳ ଉପରେ ପଡ଼ିଥିଲା।
ଫଳରେ ଘରର ଗୋଟିଏ ପଟେ ନିଆଁ ଲାଗିଯାଇଥିଲା। ଏହାକୁ ଦେଖି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ଏନେଇ ପରେ ସଦର ମହକୁମା ଦମକଳ ବାହିନୀକୁ ଖବର ଦିଆଯିବା ପରେ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରିଥିଲା। ଏହି ଅଗ୍ନିକାଣ୍ଡରେ ଶେଖ୍ ଫଜିଲା ହକ୍ଙ୍କ ପୁଅ ଆହତ ହୋଇଛନ୍ତି। ତାଙ୍କୁ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମିଶନ ଶକ୍ତି ଦେଖାଇଲା ସଫଳତାର ବାଟ। ଆତ୍ମନିର୍ଭରଶୀଳ ହୋଇପାରିଲେ ନୟାଗଡ଼ ସଦର ବ୍ଲକ ଢାମଣି ବୃନ୍ଦାବନପୁରର ମା ଲୀଳାବତୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ସରକାରୀ ସହାୟତା ଯୋଗୁଁ ସେମାନେ ହୋଇପାରିଲେ ସ୍ୱାବଲମ୍ବୀ। ମିଶନ ଶକ୍ତି ସହାୟତାରେ ସଫଳ ହେଲେ ମହିଳା, ଆତ୍ମନିର୍ଭରଶୀଳ ହୋଇପାରିଲେ ନୟାଗଡ଼ ସଦର ବ୍ଲକ ଢାମଣି ବୃନ୍ଦାବନପୁରର ମା ଲୀଳାବତୀ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ। 2013 ମସିହାରେ 10 ଜଣ ମହିଳାଙ୍କୁ ନେଇ ଗଠିତ ହୋଇଥିଲା ସ୍ୱୟଂ ସହାୟକ ଗୋଷ୍ଠୀ। ବ୍ଲକରୁ ଆର୍ଥିକ ସହାୟତା ମିଳିବା ପରେ ସେମାନେ ପରିତ୍ୟକ୍ତ ଅଖାରୁ ତିଆରି କଲେ ବ୍ୟାଗ୍, ତାକୁ ବିକ୍ରି କରି କିଛି ରୋଜଗାର କଲେ। ପରେ ବ୍ୟାଙ୍କରୁ ମିଳିଲା ସହାୟତା, ବାସ୍ ତାପରଠୁ ଚଢ଼ିଲେ ବିକାଶର ସିଡ଼ି। ଋଣ ପରିଶୋଧ ପରେ ପୁଣି ବ୍ୟାଙ୍କରୁ ମିଳିଛି 3 ଲକ୍ଷ ଟଙ୍କା। ଏହି ବ୍ୟବସାୟ କରି ମାସିକ 3-4 ହଜାର ଟଙ୍କା ଲେଖାଏଁ ଆୟ କରିପାରୁଛନ୍ତି ସଦସ୍ୟା। ଫାଷ୍ଟ 100 ଆଦାୟ କରିକି କିଛି ଟଙ୍କା ଜମା କରିଥିଲୁ, ଜମା କରି ତାପରେ ବ୍ୟାଙ୍କରେ 2013 ମସିହାରେ ଆମେ ଆକାଉଣ୍ଟ ଖୋଲିଲୁ। ତାପରେ କିଛି ଟଙ୍କା ଜମା କଲା ପରେ ସେମାନେ ଆମକୁ 50,000 ଲୋନ୍ ଦେଲେ। ସେଥିରେ ଆମେ 5 ମେସିନ୍ କିଣିଲୁ, ଅଖା ବସ୍ତା ଆଉ ତା ଫିତା ଏମିତି ସୂତା ଏମିତି ସବୁ କିଣିଲୁ, ବ୍ୟାଗ୍ ତିଆରି କରି ନେଇ ବିକିଲୁ ଆଉ ଆଣିଲୁ, ଧୁଆଧୋଇ କଲୁ, ଆଉ ତାକୁ କିଏ ଫିଟେଇଲା, କିଏ ଫିତା କଲା, କିଏ ବେଗ କଲା, ଏମିତି ସବୁ କଲୁ ଆଉ। ଆମେ ଅଖା 2-2.5 ଟଙ୍କାରେ କିଣିକି ଆଣୁଛୁ, ତାକୁ ଧୋଇକି ସଫା କରୁଛୁ, ଫିଟଉଛୁ, ତାପରେ ସିଲେଇ କରୁଛୁ, ସିଲେଇ କରିକି ନେଇକି ମାର୍କେଟରେ ବିକ୍ରି କରୁଛୁ। ଡଜନ ଅନୁସାରେ 90-95 ଏମିତି ଯାଉଛି ଆଉ। ତାପରେ ଆମେ ପଇସା ଆଣିକି ବ୍ୟାଙ୍କ ଲୋନ୍ ସୁଝୁଛୁ। ବସିଥିଲୁ ନା ଘରେ, କିଛି ବି କାମ କରୁନଥିଲୁ, ଏମିତିରେ କିଛିଟା ରୋଜଗାର ବି ହେଇପାରୁଛି, ଘର ଚଳେଇବା ପାଇଁ ବି ହେଇପାରୁଛି, ବ୍ୟାଙ୍କ ଋଣ ବି ସୁଝିପାରୁଛୁ। ଜଣେକି ମନ୍ଥଲି ଯାହା ହେଲେ 2,000-2,500-3,000 ଏମିତି କମେଇ ପାରୁଛୁ। ଦିନେ କାମଧନ୍ଦା ନ ପାଇ ଘରେ ବସି ରହିଥିବା ମହିଳା ଆଜି ହୋଇପାରିଛନ୍ତି ସ୍ୱାବଲମ୍ବୀ। ବଜାରରୁ ସୂତା, କପଡ଼ା ଏବଂ ଅଖା କିଣି ବ୍ୟାଗ୍ ସିଲେଇ କରି ଆୟର ମାର୍ଗ ହାସଲ କରିଛନ୍ତି। ଗୋଷ୍ଠୀର ଲାଭ ବି ପହଞ୍ଚିଛି 1 ଲକ୍ଷ ଟଙ୍କାରେ। ନିଜେ ବିକଶିତ ହେବା ସହ ସଫଳତାର ଉଦାହରଣ ପାଲଟିଛନ୍ତି ମହିଳା। ହିନ୍ଦୀ ସିଲେଇ କରିକି ଯାହା ଲାଭ ବାହାରିଲା, ହିନ୍ଦୀ କରିକି ପିଲା ଛୁଆ ପାଠ ପଢାଉଛୁ, ଚଳୁଛୁ ହିନ୍ଦୀ ଆଉ। ବ୍ୟାଙ୍କରୁ ଲୋନ୍ ଆଣିକି କରୁଛୁ ଆଉ, ହଁ ସୁଝା ହେଉଛି ଆଉ, ଯାହା ପିଲା ଛୁଆ ପାଠ ପଢୁଛନ୍ତି ଚଳୁଛୁ, ଘର ଖର୍ଚ୍ଚ ହେଉଛି ଆଉ। ସ୍ୱାମୀ ଉପରେ ନିର୍ଭର କରୁଥିଲେ, ଯେମିତି ସ୍ୱାମୀ ଆସିଲା ପରେ ଯେମିତି ପଇସା ଦେଲେ ଯାଇକି କିଛି କାମ କରୁଥିଲେ, ସେଇଟା ଆଉ ରହିଲାନି, ନିର୍ଭରଶୀଳତା ରହିଲାନି, ନିଜେ ନିଜେ କାର୍ଯ୍ୟକ୍ଷମ ହେଲେ। ଏମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଯେ ଆଜି କାମ କରିକି ଆଜି ବ୍ୟାଙ୍କ ମଧ୍ୟ ବହୁତ ଖୁସି ଯେ ସେମାନଙ୍କୁ ଟଙ୍କା ଦେଉଛି, ଠିକ୍ସେ ମାନେ ଋଣ ପରିଶୋଧ କରିପାରୁଛନ୍ତି, ପ୍ରତି ମାସରେ 10,000 ଲେଖାଏଁ ଋଣ ପରିଶୋଧ କରୁଛନ୍ତି, ତା ସହିତ ଯେଉଁ ଲାଭାଂଶ ହେଉଛି ନିଜ ଭନ୍ତିରେ ବାଣ୍ଟି ନେଉଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ବିକାଶର ମାର୍ଗ ଦେଖାଇଛନ୍ତି ମହିଳା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରପରିଷଦ 20 ୱାର୍ଡରେ ରାସ୍ତାର ଦୁରବସ୍ଥା। ଦକ୍ଷିଣ ଦିଆ ଗାଁରୁ ଅଡ଼ଖଣ୍ଡ ମଠ ସାହି ସ୍କୁଲ ଖେଳପଡ଼ିଆ ପର୍ଯ୍ୟନ୍ତ ରାସ୍ତାରେ ଫୁଟେ ଫୁଟେ ଖାଲ ହୋଇଥିବା ବେଳେ ଜେନା ସାହି ନିକଟରେ ଭାଙ୍ଗିଯାଇଛି କଲଭର୍ଟ। ଏହି ରାସ୍ତା ଉପରେ ବେଲତଳ, ଦକ୍ଷିଣ ଦିଆ, 18 ବାଟିଆ, ନରସିଂହପୁର, ଐନିପଡ଼ା, ଛପପଡ଼ରା, ଡିହାପଡ଼ା ଇତ୍ୟାଦି ଗାଁ ଲୋକେ ନିର୍ଭର କରୁଛନ୍ତି। ହେଲେ ରାସ୍ତା ହେଉନି ତିଆରି, ରାସ୍ତାରେ ଛାତ୍ରଛାତ୍ରୀ ବି ହରକତ ହେଉଛନ୍ତି, ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି ଏ ରାସ୍ତାରେ। ସେପଟେ ପୌରପରିଷଦ ଅଧିକାରୀ କହିଛନ୍ତି ରାସ୍ତା ତିଆରି ଲାଗି ନିଆଯାଇଛି ପଦକ୍ଷେପ। ଗାଁରୁ ମର୍ସାଇ ସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ଆଣ୍ଠିଏ ଆଣ୍ଠିଏ ଖାଲ ହୋଇଛି। ସେଠି ଯେଉଁ କଲ୍ପର ଅଛି ସେଥିରେ ବି ବହୁତ ଆଣ୍ଠିଏ ଆଣ୍ଠିଏ ଖାଲ ହୋଇଛି। ଆମେ ସେପଟେ ଗଲାବେଳେ ଖଣ୍ଡିଆ ଖାବରା ହୋଇ ପଡ଼ୁଛୁ। ସେ ସଫର ଆମେ ତାଙ୍କୁ କହିଲୁ, ଯେଉଁମାନେ ରାସ୍ତା କରିଥିଲେ ସେମାନଙ୍କୁ କହିଲୁ, କହିଲା ଭିତରେ ସେମାନେ କହିଲେ ହଁ ଆମେ କରିଦେବୁ, ହଁ କରିଦେବି ମାନେ 4-3 ହେଇଗଲା, ଏପର୍ଯ୍ୟନ୍ତ ହେଇପାରିଲା। ବହୁତ ଲୋକ କ୍ଷତିକାର ହେଉଛନ୍ତି, ପଡ଼ିକି ଯ ଜଣା ଲୋକ ଆସୁଛନ୍ତି, ପଡ଼ିକି କ୍ଷତିକାର ହେଉଛନ୍ତି। ସେଇଠି ଯେଉଁ ରିସେଣ୍ଟଲି ବର୍ଷା ହେଇଥିଲା ସେଥିପାଇଁ କିଛିଟା ସେଠି ଡ୍ୟାମେଜ୍ ହେଇଥିଲା, ତାର ପ୍ରାଇମେରୀ ରିପେୟାର ଆମେ ରେଡ଼ି କରିଦେଇଛୁ ଓ ସେଟା ରିପେୟାର ଯେଉଁଟା ହେବ ସେଟା ଆମ ପ୍ରପର୍ ଚ୍ୟାନେଲ୍ ହେଇସାରିଲା ପରେ ଇଞ୍ଜିନିୟରିଂ ଏଷ୍ଟିମେସନ୍ ଆସିଲା ପରେ ଆମେ ସେଟା ସେକେଣ୍ଡ ରିପେୟାର ଷ୍ଟାର୍ଟ କରିଦେଲୁ। ଗାଙ୍ଗେୟ ଉପତ୍ୟକା ଅଞ୍ଚଳରେ ସୃଷ୍ଟି ହୋଇଛି ଏକ ଟ୍ରାପ୍ ଲାଇନ୍, ଯାହା ପ୍ରଭାବରେ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବ। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ଏଥିପାଇଁ ଆଗାମୀ 24 ଘଣ୍ଟା ପାଗ ଏଭଳି କୋହଲା ବା ମେଘାଚ୍ଛନ୍ନ ରହିବ।
ସେଭଳି ଆଗାମୀ 48 ଘଣ୍ଟା ଭିତରେ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।